ଆରୋଲରେ ଆସି ବ୍ରାଉନ୍ ସୁଗାର ବେପାର ବ୍ରାଉନ୍ ସୁଗାର ମାଫିଆ ସନ୍ତୋଷ ପଣ୍ଡାକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୁଲିସ୍। ସନ୍ତୋଷ ପାଖରୁ 300 ଗ୍ରାମ ବ୍ରାଉନ୍ ସୁଗାର ଓ 2,14,000 ଟଙ୍କା ଜବତ ହୋଇଛି। ସନ୍ତୋଷର ଘର ପୁରୀ ଜିଲ୍ଲା ବଳଙ୍ଗାରେ। ସନ୍ତୋଷ ନାଁରେ ଖୋର୍ଦ୍ଧା ଜିଲ୍ଲା ପୁଲିସ୍ ପାଖରେ ରହିଛି ଡକାୟତି ଲୁଟ୍ ରାହାଜାନୀ ଭଳି 6ରୁ ଅଧିକ ମାମଲା। ବଡ଼ କଥା ହେଲା, ମା ଦେହ ଖରାପ ଥିବା କହି ସେ 2014ରୁ ପାରୋଲରେ ଆସିଥିଲା ଆଉ ପାରୋଲରେ ଆସି ସେ ଫେରାର ହୋଇଯାଇଥିଲା। ପୁଲିସ୍ ଆଖିରେ ଧୂଳି ଦେଇ ଅନେକ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ଥିଲା। ଗତ କିଛିଦିନ ହେଲା ଡ୍ରଗ୍ସ ମାଫିଆଙ୍କ ସହ ମିଶି ବ୍ରାଉନ୍ ସୁଗାର ବେପାର କରୁଥିଲା ସନ୍ତୋଷ। ସେ ଏବେ ଖୋର୍ଦ୍ଧା ଜିଲ୍ଲା ପୁଲିସ୍ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ସନ୍ତୋଷ ପାଖରୁ ଜବତ ହୋଇଥିବା 5ଟି ମୋବାଇଲ୍ର କଲ୍ ଡିଟେଲ୍ ରିପୋର୍ଟ ଯାଞ୍ଚ କରାଯାଉଛି। ସନ୍ତୋଷ ଲିଙ୍କ୍ରେ ଥିବା ଅନ୍ୟ ଡ୍ରଗ୍ସ ମାଫିଆକୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ଅନୁପ ସାହୁ। ଆଜି ଖଣ୍ଡଗିରି ପୁଲିସ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହୋଇଛି ଆମର 300 ଗ୍ରାମର ବ୍ରାଉନ୍ ସୁଗାର ସିଜର ହୋଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜିସନରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, 2,14,360 ଟଙ୍କା ମଧ୍ୟ ଜବତ ହୋଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହୋଇଛି।